ଫାଇନାଲି ମୋର ଦୁଇଟି ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଆଜି ବନ୍ଦ ହୋଇଯାଇଛି। ଯେଉଁ ଗୀତ ବାହାରିଥିଲା ଅଞ୍ଜଳି ପ୍ରିୟା ସୁକୁଟି ସାହୁ ଏବଂ ରକ୍ ରାଜା ଗୌରା ସାହୁ, ଏକ୍ଜାକ୍ଟଲି ସତ କଥା ଏଇଟା। ମୋର ଆଧାର କାର୍ଡ଼ ଲିଙ୍କଠୁ ମଧ୍ୟ ଆହୁରି କ୍ରିଟିକାଲରେ ଆଜି ମୋର ଆକାଉଣ୍ଟଟି ବନ୍ଦ କରାହେଇଛି। ଆପଣ ମଧ୍ୟ ସେମିତି ନ ଭୋଗିବେ। ଆପଣ ମଧ୍ୟ କିଛି ଜଣଙ୍କର ମଧ୍ୟ ଅଲରେଡ଼ି କଟିଗଲାଣି ଫେସବୁକ୍ ଆକାଉଣ୍ଟ। କେମିତି କଟୁଛି, କ'ଣ ହେଉଛି, ଏହା ବିଷୟରେ କେମିତି ବଞ୍ଚିତ ହେବେ, ସମ୍ପୂର୍ଣ୍ଣ ତଥ୍ୟ କହିବି। ଚାଲନ୍ତୁ ଭିଡ଼ିଓ ଭିତରୁ ଚାଲନ୍ତୁ ଦେଖିନେବା, ସ୍କିପ୍ କରନ୍ତୁନି। ଆପଣଙ୍କ ଫେସବୁକ୍ ଆକାଉଣ୍ଟ ମଧ୍ୟ ଉଡ଼ିଯାଇପାରେ, ବହୁତ ବହୁତ ସମ୍ଭାବନା ରହିଛି। ଚାଲନ୍ତୁ ଭିଡ଼ିଓ ଭିତରୁ ଯିବା, ଦେଖିନେବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ମୋ ଚ୍ୟାନେଲର ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଅଲିଉଡ଼ ଫ୍ଲେକ୍ସ ଭାଇ ବା ନନ୍ଦୁ ଭାଇ ବା ଅମ୍ବିକା ପ୍ରସାଦ ପ୍ରଧାନ ଯାହା କୁହନ୍ତି ସବୁବେଳେ ସତ କୁହନ୍ତି। କାରଣ କାହିଁକି ନା କାଲି ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, 2 ମିନିଟ୍ 11 ସେକେଣ୍ଡର ସେ ଭିଡ଼ିଓଟି ଅଛି। ସେ କହିଥିଲେ ଫେସବୁକ୍ରେ ଆଧାର ଲିଙ୍କ ହେବ କିଛି ଦିନ ଭିତରେ, କିନ୍ତୁ ଆଧାର ଠାରୁ ମଧ୍ୟ ଆହୁରି କ୍ରିଟିକାଲ ହୋଇଯାଇଛି ଫେସବୁକ୍ କରିଛି। ମୋର ଦୁଇଟି ଫେସବୁକ୍ I D block କରିଦେଇଛି, ଗୋଟେ 12:19 ପି ଏମ୍ ଏବଂ 5:31 ପି ଏମ୍ରେ ଦୁଇଟି ମୋର ବ୍ଲକ୍ କରିଦେଇଛି ଆକାଉଣ୍ଟ। ମୋର ଗୋଟିଏ ନାମରେ ହିଁ ଦୁଇଟି ଥିଲା ଫେସବୁକ୍ ଆକାଉଣ୍ଟ। ପ୍ରଥମ କରି ଆପଣଙ୍କୁ କହିବି, ଗୋଟିଏ ନାମରେ ଫେସବୁକ୍ ଆକାଉଣ୍ଟ କରନ୍ତୁ ନାହିଁ। ଏବଂ ଯେଉଁ ନନ୍ଦୁ ଭାଇ ଭିଡ଼ିଓଟି ଅପଲୋଡ଼ କରିଥିଲେ ଆଧାର କାର୍ଡ଼ ଲିଙ୍କ ହେବା ପାଇଁ, ବହୁତ ପିଲା ତାଙ୍କୁ ମଧ୍ୟ କମେଣ୍ଟରେ ଲେଖିଛନ୍ତି, ଭାଇ ସତ, କିଏ କହୁଛି ମିଛ, ଫେକ୍, କିନ୍ତୁ ପୁରା ରିଏଲ୍ ଆଧାର କାର୍ଡ଼ଠୁ ମଧ୍ୟ କ୍ରିଟିକାଲ। କାହିଁକିନା ଆମକୁ ଆଧାର କାର୍ଡ଼ ନମ୍ବର ମାଗିଥିଲେ ଆମେ ଆଧାର କାର୍ଡ଼ ନମ୍ବରଟେ ଦେଇ ଦେଇଥାନ୍ତେ, ଫେସବୁକ୍ I D ଚାଲିଥାନ୍ତା, ଆମେ କାହାକୁ ତ କିଛି ହଇରାଣ କରୁନାହାନ୍ତି। କିନ୍ତୁ ସେ ମୋର ମାଗିଲା ଗୋଟେ ଫଟୋଟେ। ପ୍ରଥମ I D ଯେଉଁ ବ୍ଲକ୍ କଲା, ପ୍ରଥମେ ଗୋଟେ ଫଟୋଟେ ମାଗିଲା ମୋତେ। ମୁଁ ଟିକେ ମାନେ ଭଲ ଦେଖାଉଥିଲାନି ମୁହଁଟା, ତଥାପି ଚିହ୍ନି ହେଇଥାନ୍ତା। ମୁଁ ସେ ଫଟୋଟିକୁ ଦେଇଦେଲି। କିଛି ସମୟ ଭିତରେ ରେଜଲ୍ଟ ଆସିଲା ଫେକ୍ ଆକାଉଣ୍ଟ ବୋଲି। ଏବଂ ଅନ୍ୟଟି ଯେତେବେଳେ ବନ୍ଦ କଲା, କିଛି ଫ୍ରେଣ୍ଡସ୍ ମାନଙ୍କୁ କହିଲା ଚିହ୍ନେଇଲି ଏବଂ ଆଉ ଦୁଇ ତିନୋଟି ଫ୍ରେଣ୍ଡସ୍ ମାନେ ଚିହ୍ନି ପାରିଲେନି, ତାଙ୍କ ନାଁଟି ଜାଣିପାରିଲିନି। ଫଟୋ ଦେଲା, ସେଠୁ ସେଟା ବି ମଧ୍ୟ ବ୍ଲକ୍ କରିଦେଲା ଏବଂ କହିଲା ରିସେଣ୍ଟ କମେଣ୍ଟ ଦେଇଛ କାହାକୁ, କିଏ ତୁମକୁ ରିସେଣ୍ଟ କମେଣ୍ଟ କ'ଣ କ'ଣ ଦେଇଛନ୍ତି, କାହାକୁ ଲାଇକ୍ ଦେଇଛ, କ'ଣ କରିଛ, ସେ ବିଷୟରେ ମଧ୍ୟ ପଚାରିଲା। ମୁଁ କିଛିଟାର ରିପ୍ଲାଏ ଦେଲି ଆଉ କିଛିଟା ଭୁଲ କରିଦେଲି, ସେଥିପାଇଁ ମଧ୍ୟ ସେ ବନ୍ଦ କରିଦେଇଛି ମୋର 5:19ରେ ଗୋଟେ ଆକାଉଣ୍ଟଟିକୁ। କିନ୍ତୁ ଏଇଟା କ'ଣ ସତରେ ଆଧାର କାର୍ଡ଼ଠୁ ଅଧିକା କ୍ରିଟିକାଲ ନୁହେଁ? ଆଧାର କାର୍ଡ଼ ଯଦି ବି ନମ୍ବର ଦେଇଥାନ୍ତା, ଆମେ ନମ୍ବରଟି ମାରି ଦେଇଥାନ୍ତେ, ଠିକ୍ ଅଛି, ଲିଙ୍କ ହେଇଯାଇଥାନ୍ତା, ଚାଲିଥାନ୍ତା ଫେସବୁକ୍। କିନ୍ତୁ ଯେଉଁ ହଇରାଣ କଲା ବହୁତ, ଆମ ମୂଲ୍ୟବାନ ସାଙ୍ଗମାନଙ୍କୁ ଆମେ ନଷ୍ଟ କଲେ। ଆପଣମାନେ କେମିତି ବଞ୍ଚିତ ହେବେ? ପ୍ରଥମ କରି ଆପଣମାନେ ଗୋଟେ ଭଲ ଫଟୋ ଉଠାଇ ରଖନ୍ତୁ ମୋବାଇଲରେ ସବୁଦିନ ପାଇଁ। ଫେସବୁକ୍ କେଉଁ ସମୟରେ ବି କେଉଁ ମୁହୂର୍ତ୍ତରେ ମାଗିପାରେ। ଆପଣ ସେ ଫଟୋଟିକି ଦିଅନ୍ତୁ। ମାଗିଲା ପରେ ସେ ଫଟୋଟିକି ଦିଅନ୍ତୁ, କିଛି ସମୟ ଭିତରେ ଆପଣଙ୍କର ହୋଇପାରେ। ଆଉ ଜଣାଶୁଣା ଫ୍ରେଣ୍ଡମାନଙ୍କୁ ଫ୍ରେଣ୍ଡ ହିଁ ରଖନ୍ତୁ। ଅଧିକା କମେଣ୍ଟ, ଲାଇକ୍ ପାଇଁ ଅଧିକା ଫ୍ରେଣ୍ଡ ରଖନ୍ତୁ ନାହିଁ। ସେ ଯାହାକି ପଚାରିବ ଫ୍ରେଣ୍ଡ ଫେସବୁକ୍ ଗୋଟେ ଫଟୋ ଦେଇ, ଏହାର ନାମ କ'ଣ, ଏଇ ଫ୍ରେଣ୍ଡର ନାମ କ'ଣ, ନ କହିପାରିଲେ ସିଏ ବ୍ଲକ୍ କରିଦେବ। ଏବଂ ରିସେଣ୍ଟ କମେଣ୍ଟ କାହାକୁ ଦେଇଛ, କ'ଣ କରିଛ, ସେ ମାଗିବ, ସବୁ ଡିଟେଲ୍ସ ମାଗିବ। ଆଉ ସେଥିପାଇଁ ଆପଣ ସତର୍କର ସହିତ ରୁହନ୍ତୁ। ଏବଂ ମୁଁ ଯେତେବେଳେ ସେଇ ନମ୍ବରରେ ସର୍ଚ୍ଚ କଲି, ମୁଁ ଦେଖିବା ଆସିଛି କି ନାହିଁ, ସେ ନମ୍ବରଟାରୁ ଆସିଲା ନାହିଁ। କହିଲା ସେଇ ନମ୍ବରଟାରୁ ନୂଆ ଖୋଲନ୍ତୁ। ନୂଆ ମଧ୍ୟ ମୁଁ ଗୋଟେ ଖୋଲିଲି। ଅନ୍ୟ ମଧ୍ୟ ଆକାଉଣ୍ଟ ବି ସେଇଆ ମଧ୍ୟ ଲେଖିଲା, ନୂଆ ଗୋଟେ ଖୋଲନ୍ତୁ। କିନ୍ତୁ ସେଇ ଆକାଉଣ୍ଟଟି ଏବେ ବି ଫେସବୁକ୍ରେ ଅଛି। ଦେଖିସାରିଛି, ଆପଣଙ୍କୁ ଡେମୋ ସେଟ୍ କରି ଦେଖେ, ଆପଣଙ୍କୁ ମଧ୍ୟ ଏବେ ଦେଖେଇଦେବି। ଏବଂ ଆପଣଙ୍କୁ ଯଦି ୱାନ୍ସ ଫେସବୁକ୍ ବ୍ଲକ୍ କଲା, ତାହେଲେ ଅନବ୍ଲକ୍ କରିବାର 2-3 ହଜାର ମସିହା ବୋଧେ ହେଇଯିବ। ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କୁ ଚାଲନ୍ତୁ, ଭିଡ଼ିଓ ଭିତରେ ଚାଲନ୍ତୁ, ଦେଖାଉଛି କେମିତି ମୋର ଆକାଉଣ୍ଟ ଅଛି, ପୁଣି ସେଇ ନମ୍ବରରେ ଖୋଲିଛି ଆକାଉଣ୍ଟଟି। ଚାଲନ୍ତୁ ଭିଡ଼ିଓ ଦେଖି ନିଅନ୍ତୁ। ପ୍ରଥମ କରି ମୁଁ ମୋର ଫେସବୁକ୍ ଯାଉଛି, ନ୍ୟୁ ଫେସବୁକ୍ ଦେଖାଉଛି। ମୁଁ ଫେସବୁକ୍ ଯାଇକି ଦେଖାଉଛି ଆପଣଙ୍କୁ। ମୋ ଫଟୋରେ ଗୋଟେ କମେଣ୍ଟ ଦେଇଥିଲି, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ହରିଶ୍ଚନ୍ଦ୍ର ମୁନା ଜବରଦସ୍ତ ପିସ୍ ଲେଖିଥିଲି, ସେଟା କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ମୋର ଆକାଉଣ୍ଟ, ଏଇଟା ମୋର ଆକାଉଣ୍ଟ, ଏଇଟା ମୋର ଆକାଉଣ୍ଟ। ମୁଁ ଏଇ ନମ୍ବରରେ ହିଁ ଖୋଲିଥିଲି ଫେସବୁକ୍। ଦେଖୁଛି, ନମ୍ବରଟି ସର୍ଚ୍ଚ କରିଦେଇ 9090853552, ଏଇ ନମ୍ବରରେ ହିଁ ଖୋଲିଥିଲି। ସେ ଆକାଉଣ୍ଟ ମଧ୍ୟ ଏଇ ନମ୍ବର ଖୋଲା ହେଇଛି। ମୋତେ ବ୍ଲକ୍ କରିଦେଇଛି ଫେସବୁକ୍। ଆପଣ ମଧ୍ୟ ସେଥିରେ ନ ପଡ଼ନ୍ତୁ ବ୍ଲକ୍ କରିବାର, ବ୍ଲକ୍ ହେବାର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।